ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କୁଚିଣ୍ଡାର ଦୋକାନ ବଜାର ତଥା ବସ୍ ଚଳାଚଳ ବନ୍ଦ କରି ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି କୁଚିଣ୍ଡା ବ୍ୟାପାରୀ ସଂଘ। ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି କୁଚିଣ୍ଡା ଘରୋଇ ବସ୍ ମାଲିକ ସଂଘ, ମୁଖ୍ୟତଃ ଝୁଲେନ୍ ପୋଲର ପୁନର୍ନିର୍ମାଣ ଏବଂ ସହର ଭିତରକୁ ବସ୍ ଚଳାଚଳ ଦାବିକୁ ନେଇ ଆନ୍ଦୋଳନ କରାଯାଉଛି। ତେବେ ଆଜିଠୁ କୁଚିଣ୍ଡାର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦୋକାନ ବଜାର ତଥା ବସ୍ ଚଳାଚଳ ବନ୍ଦ ପାଇଁ ଆନ୍ଦୋଳନ କରାଯାଉଛି। ଏ ନିଷ୍ପତ୍ତି ନେଇଛି କୁଚିଣ୍ଡା ବ୍ୟାପାରୀ ସଂଘ। ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି କୁଚିଣ୍ଡା ଘରୋଇ ବସ୍ ମାଲିକ ସଂଘ। ଖାସ୍ କରିକି ଯଦି ଦେଖିବା ଝୁଲେନ୍ ପୋଲର ପୁନଃନିର୍ମାଣ ଏବଂ ସହର ଭିତରକୁ ବସ୍ ଚଳାଚଳ ଦାବିକୁ ନେଇ ଏ ଆନ୍ଦୋଳନ କରାଯାଉଛି। କୁଚିଣ୍ଡାରୁ ଆମ ପ୍ରତିନିଧି ସୌମ୍ୟ ଆମ ସହିତ ଯୋଡ଼ି ସାରିଛନ୍ତି। ସୌମ୍ୟ, ଯଦି ଦେଖିବା ଆନ୍ଦୋଳନର ପ୍ରଭାବ କିଭଳି ଦେଖିବା ପାଇଁ ମିଳିବ ଏବଂ ସବୁଠୁ ବଡ଼ କଥା ହେଉଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ନିହାତି ଭାବରେ କମଳକାନ୍ତ, ଦେଖନ୍ତୁ ଆଜି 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 ସକାଳୁ ସକାଳୁ କୁଚିଣ୍ଡା ସହର ଜନଶୂନ୍ୟ ହେଇପଡୁଛି, କାହିଁକି ନା କୁଚିଣ୍ଡା କୁଚିଣ୍ଡା ଅଞ୍ଚଳର ସମସ୍ୟା ନେଇ ଆଜି କୁଚିଣ୍ଡା ବେପାରୀ ସଂଘ ଏକ ହେଇ ବନ୍ଦ, ଅର୍ଥାତ୍ ବନ୍ଦ ତ ନୁହେଁ ପ୍ରତିବାଦ କହିପାରିବା, ପ୍ରତିବାଦ ଜଣାଇଛନ୍ତି। ମୋର ପଛ ଘରେ ଦେଖିପାରୁଥିବେ ଅନେକ ଗୁଡିଏ ଦୋକାନ ଗୁଜାର ଗୁଡିକ ଅଛି, ଦୋକାନ ଗୁଜାର ଗୁଡିକ ସକାଳୁ ସକାଳୁ ଲୋକମାନେ ଖୋଲି ନାହାନ୍ତି, କାହିଁକି ନା ନିଜ ନିଜ ସ୍ୱଇଚ୍ଛାରେ ଆଜି ସେମାନେ ଏଇ ଦୋକାନ ଗୁଡିକ ବନ୍ଦ କରିଛନ୍ତି। କାହିଁକି ତାଙ୍କ ଦାବି ରହିଛି ଯେ କୁଚିଣ୍ଡା ସହର ଠାରୁ ପାଖାପାଖି 2 କିଲୋମିଟର ଦୂରରେ ଥିବା ବସ୍ ଷ୍ଟାଣ୍ଡ ଟି ପୁନର୍ବାର କୁଚିଣ୍ଡା ମଧ୍ୟକୁ ପ୍ରବେଶ କରୁ, କାହିଁକି ନା କୁଚିଣ୍ଡା ସହରଠୁ ଆପଣ ଜାଣିଥିବେ କୁଚିଣ୍ଡା ସହରରୁ କିଛି ମିଟର ଦୂରରେ ଏବଂ ଦୁଇ ପାର୍ଶ୍ୱରେ ଅନେକ ଗୁଡିଏ ଗାଁ ରହିଛି, ଗାଁ ଗୁଡିରେ ଲୋକମାନେ କିପରି ଭାବରେ ଯିବେ ସେ ସ୍ଥାନକୁ, ନୂତନ ବସ୍ ଷ୍ଟାଣ୍ଡକୁ ଅଧିକ ଖଚାନ୍ତର ହେଉଛନ୍ତି। ଖଚାନ୍ତର ହେବା ପରେ ମଧ୍ୟ ପ୍ରଶାସନ ପକ୍ଷରୁ ବାରମ୍ବାର ଗୁହାରି କରୁଛନ୍ତି ଯେ ପୁନଃ ବସ୍ ଷ୍ଟାଣ୍ଡଟି ପୁଣି ଥରେ କୁଚିଣ୍ଡା ସହର ମଧ୍ୟକୁ ପ୍ରବେଶ କରିକିରି ବସ୍ ଷ୍ଟାଣ୍ଡ ଯିବା ପାଇଁ ଦାବି କରୁଛନ୍ତି। ଅନ୍ୟପଟେ ଆଉ ଗୋଟେ ମୁଖ୍ୟ ଦାବି ରହିଛି କୁଚିଣ୍ଡା ଝୁଲାନ୍ ପୋଲର ପୁନରୁଦ୍ଧାର, କାହିଁକି ନା ଆପଣ ଜାଣିଥିବେ କମଳାକାନ୍ତ କିଛି ମାସ ପୂର୍ବେ 3 ମାସ ପୂର୍ବେ କୁଚିଣ୍ଡାର ମୁଖ୍ୟ ପୋଲ ଝୁଲାନ୍ ପୋଲ ବ୍ରିଟିଶ ସମୟରେ ଯୋଉ ତିଆରି ହେଇଥିଲା ସେଇ ପୋଲଟି ଭାଙ୍ଗି ଯାଇଛି। ଏହି ଦୁଇଟି ଦାବି ନେଇ ଆଜି ବନ୍ଦ ମାନେ ପ୍ରତିବାଦ ଜଣାଇଥିବା ବେଳେ ଘରୋଇ ବସ୍ ମଧ୍ୟ ଘରୋଇ ବସ୍ ସଂଘ ମଧ୍ୟ କୁଚିଣ୍ଡାର ସମସ୍ତ ପ୍ରକାର ବସ୍ ବନ୍ଦ କରି ପ୍ରତିବାଦ ଜଣାଇଛି। ଆମ ସହିତ ବେପାରୀ ମଣ୍ଡଳ ସଭାପତି ଅଛନ୍ତି, ତାଙ୍କର ଯିବା ଆଲୋଚନା କରିବା ସବିଶେଷ ତାଙ୍କର। ଆଜ୍ଞା, ଆଜି ଆପଣଙ୍କ ଏଇ ଚରମ ନିଷ୍ପତ୍ତି ସମସ୍ତ ବସ୍ ସମସ୍ତ ଆଜି ସହଯୋଗ କରୁଛି, ବସ୍ ସଂଘ ବି ସହଯୋଗ କରୁଛି, ଆପଣ ବେପାରୀମାନେ ସହଯୋଗ କରୁଛି, ସକାଳୁ ସକାଳୁ ପୁରୁଣା ବସ୍ ଷ୍ଟାଣ୍ଡ ଆମେ ଅଛୁ, ଏ ବସ୍ ଷ୍ଟାଣ୍ଡ ମଧ୍ୟ ଜନଶୂନ୍ୟ ହେଇଛି, କଣ ଆପଣଙ୍କ ମୁଖ୍ୟ ଦାବି ରହିଛି କଣ? ଗଣେଶ ଅଗ୍ରୱାଲ, ସଭାପତି ବେପାରୀ ମଣ୍ଡଳ କୁଚିଣ୍ଡା। ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ ଦୀର୍ଘ 4 ମାସ ହେଲା ଆମ ଝୁଲେନ୍ ପୁଲ ଭାଙ୍ଗି ଯାଇଛେ, ତାର ବିଷୟରେ ବହୁତ ଥର ଆମେ ଚର୍ଚ୍ଚା କଲୁ, ସକ୍ରିୟତା ପାଖକୁ ଲେଖା ଦେଲୁ, ପ୍ରଶାସନକୁ କହିଲୁ, କିନ୍ତୁ କିଛି କିଛି ସେମାନେ ଆଗକୁ ବଢ଼ବାର ନାହିଁ। ତାପରେ କ'ଣ ହେଇଛି, ପୁରୁଣା ବସ୍ ଷ୍ଟାଣ୍ଡ ବସ୍ ଗୁଡ଼ିକୁ ନୂଆ ବସ୍ ଷ୍ଟାଣ୍ଡକୁ ନେଇଯାଇଛନ୍ତି, ପୁରୁଣା ବସ୍ ନୂଆ ବସ୍ ଷ୍ଟାଣ୍ଡ 3 କିଲୋମିଟର ପଡ଼ୁଛି, କିନ୍ତୁ ସେ ବସ୍ ଗୁଡ଼ିକୁ ଆମର ମାଙ୍ଗ ଅଛି ଯେ ସେ ବସ୍ ପୁରୁଣା ବସ୍ ଷ୍ଟାଣ୍ଡ 5 ମିନିଟ୍ ଆସୁ, ଏଇଠୁ ବୁଲିକିନା ସେ ନୂଆ ବସ୍ ଷ୍ଟାଣ୍ଡକୁ ଯାଉ କିନା, କିନ୍ତୁ କେହି ଆମ କଥା ଶୁଣିବାନି। ଆଜି ଯେଉଁ ଝୁଲେନ୍ପୁର ଭାଙ୍ଗିଛେ, ପ୍ରାୟ 4 ମାସ ହେଲା ଦୋକାନ ବସ୍ତି ସବୁ ମତଲବ ସବୁ ବନ୍ଦ ହେଇଗଲାଣି, ଖାଇବାକୁ ମିଳିବାନି, ବେପାର ପୁରା ବନ୍ଦ ହେଇଯାଇଛି। ଆଜି 3 ବର୍ଷ ହେଲା କରୋନା ଚାଲିଥିଲା, କରୋନାରେ ବି ଏମିତି ପରିସ୍ଥିତି ବେପାରୀମାନଙ୍କୁ ବହୁତ ହେଇଯାଇଛି, କିନ୍ତୁ ପ୍ରଶାସନ ବିଲକୁଲ ଶୁଣିବାନି। ମୁଁ କହୁଛି ଆଜି ଭାରତର ମେରୁଦଣ୍ଡ ବେପାରୀ, କୁଚିଣ୍ଡାରେ 700 ଦୋକାନ ଅଛି, 700 ଦୋକାନ ଅଛି, ତାଙ୍କ ବହୁତ ଦୋକାନ ବନ୍ଦ କରି ତାଙ୍କ ଯେଉଁ କାମ କରୁଥିଲେ ଲେବର ମାନଙ୍କୁ ସେମାନେ ଛଡ଼େଇ ଦେଲେ, ଆଜ୍ଞା ତାଙ୍କ ପରିବାର ଚଳେଇବେ କେମିତି କହୁ, ଆମେ ବହୁତ ସକ୍ରିୟତା ଲେଖିକି ଦେଲୁ, କିନ୍ତୁ ପ୍ରଶାସନ ଶୁଣିବା ଲାଗି ବିଲକୁଲ ରାଜି ନାହିଁ ହେବାର। ଆମେ ଗତକାଲି ମଧ୍ୟ ଆପଣ ପ୍ରଶାସନ ପାଖକୁ ଯାଇଥିଲେ, ଆପଣ ଏ ସମ୍ପର୍କରେ ପ୍ରଶାସନକୁ ଅବଗତ କରିଥିଲେ, ପ୍ରଶାସନ କଣ ପ୍ରତିଶ୍ରୁତି ଦେଇଥିଲେ? ଆଜି ଆପଣଙ୍କୁ କହିଲା କି ଯୋଉ ଆପଣ ବନ୍ଦ କରନ୍ତୁନି, ବନ୍ଦ ପ୍ରତିବାଦ କରନ୍ତୁନି, ପ୍ରତିବାଦରୁ ଓହରି ଯାଆନ୍ତୁ? ଆପଣ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଯେ ବିଭିନ୍ନ ସମୟରେ ଆପଣ ଯାଇଥିଲେ ଆଲୋଚନା କରିଥିଲେ, କିଛି ସୁଫଳ ମିଳିନି, ଆଜି ବନ୍ଦ ସୁଫଳ ମିଳିବ ତ? ସୁଫଳ ମିଳିବାର କଥା, କିନ୍ତୁ ସକ୍ରିୟତା ଆମକୁ କିନ୍ତୁ ଏମିତି କିଛି କହିଲେନି। ଆମେ ତାଙ୍କୁ ଲେଖା ବି ଦେଇଛୁ ଯେ କାଲି ଅନିର୍ଦ୍ଦିଷ୍ଟ କାଳ ପାଇଁ ମାର୍କେଟ ନିଜେ ବେପାରୀମାନେ ନିଜେ ଦୋକାନ ବଜାର ବନ୍ଦ କରୁଛନ୍, ବସ୍ ଗୁଡ଼ାକ ବନ୍ଦ ହେଉଛନ୍, ଅଟୋ ସବୁ ବନ୍ଦ ହେଉଛି, କିନ୍ତୁ ସେ ଆଉ ଉପରକୁ କିଛି ଉପରେ ଆମକୁ କିଛି କହିବାର ନାହିଁ, ସେ ଆମକୁ କିଛି ସୂଚନା ବି ଦେବାର ନାହିଁ। ବହୁତ ଚିନ୍ତାର ବିଷୟ ସାର୍, ବହୁତ ଚିନ୍ତାର ବିଷୟ ଯେ ଆଜି ଏମିତି ପରିସ୍ଥିତି ହେଇଛି ଯେ ବସ୍ ଷ୍ଟାଣ୍ଡରେ ସବୁ ଦୋକାନ ବଜାର ପୁରା ଏକଦମ ଖାକାର ବନ୍ଦ ହେଇଯାଇଛି, ମାର୍କେଟ ସବୁ ଦୋକାନ ବନ୍ଦ ଅଛି, ବସ୍ ଝୁଲେନ୍ପୁରରୁ ଧରିକିନା ପଞ୍ଚମୁଖୀ ଛକ ସବୁ ବେପାର ବନ୍ଦ ହେଇଯାଇଛି, କିନ୍ତୁ ପ୍ରଶାସନ ଆଖିରେ କିଛି ଆଜି ପ୍ରଶାସନ କାହାରି ଲିଏ, ବେପାରୀମାନଙ୍କ ଲିଏ ପ୍ରଶାସନ, ପ୍ରଶାସନ ହ୍ୱାଟ୍ ଇଜ୍ ଦିସ୍ ପ୍ରଶାସନ, ପ୍ରଶାସନ ବେପାରୀମାନଙ୍କ ଲିଏ। ଆଜି ଯୋଉ ଭାବୁ ଯେ ଆଜି 64,000 କୋଟି ଭଗବାନ ଅଛନ୍ତି, ପୂଜା ହେଲେ ଚାନ୍ଦା କିଏ ଦେବ? ବେପାରୀ ଦେବ। ମରୁଡ଼ି ପଡ଼ିଲେ ଚାନ୍ଦା କିଏ ଦେବ? ବେପାରୀ ଦେବ। କରୋନା ହେଲେ ଚାନ୍ଦା କିଏ ଦେବ? ବେପାରୀ ଦେବ।
କଳାକାର ଆପଣ ଶୁଣୁଥିଲେ, ସଭାପତି ମଧ୍ୟ ସିଧାସଳଖ ପ୍ରଶାସନକୁ ଦାୟୀ କରିଛନ୍ତି, କାହିଁକି ନା ପ୍ରଶାସନର ଯୋଉ ପ୍ରକାର ଅବହେଳା, ପ୍ରଶାସନ କୌଣସି ପ୍ରକାର ବେପାରୀ କିମ୍ବା କୁଚିଣ୍ଡା ବାସୀଙ୍କର କଥା ନ ମାନୁଥିବାର ଅଭିଯୋଗ ଆଣିଛନ୍ତି। ଅନ୍ୟପଟରେ ଆପଣ ଜାଣିଥିବେ ଝୁଲନ୍ ପୋଲ ସବୁଠୁ କୁଚିଣ୍ଡାର ମୁଖ୍ୟ ପୋଲ ଥିଲା, ବ୍ରିଟିଶ ଅମଳର ପୋଲ ଥିଲା। ସେଇ ପୋଲ ଯେତେବେଳେ ଭାଙ୍ଗିଗଲା, ଭାଙ୍ଗିଗଲା ଫଳରେ କୁଚିଣ୍ଡାର ଅଧିକାଂଶ ଲୋକ ପ୍ରଭାବିତ ହୋଇଛନ୍ତି। ବେପାର ବଜାର ସବୁ ଠପ ହେଇଛି, ବେପାର କରିପାରୁନାହାନ୍ତି ଲୋକମାନେ, ନିହାତି ସୌମ୍ୟ। ବର୍ତ୍ତମାନ ଆମେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଆପଣ ଦେଖାଉଥିଲେ ଯେ କିଭଳି ଭାବରେ ଏକ ପ୍ରକାର କୁଚିଣ୍ଡା ଠପ୍ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ, କୁଚିଣ୍ଡାର ଆମ ପ୍ରତିନିଧି ସୌମ୍ୟ ଅଧିକ ଅପଡେଟ୍ ଦେଉଥିଲେ କୁଚିଣ୍ଡା ବନ୍ଦକୁ ନେଇକି।